ଶୀତର ଜାଡ଼ରେ ଏବେ କୋରାପୁଟର ପ୍ରାକୃତିକ ପରିବେଶ ଆପଣ ଦେଖୁଛନ୍ତି। ସକାଳୁ ସମୟରେ ବର୍ତ୍ତମାନ କୁହୁଡ଼ି କୋରାପୁଟର ମାଟିକୁ ଛୁଉଁଛି। ଯେଉଁ ମାଟିରେ ଛୁଇଁଲା ପରେ ଯେଉଁ ଥଣ୍ଡାର ପରିବେଶରେ ସକାଳୁ ବୃଦ୍ଧ ମାଆମାନେ ଏଠି କାର୍ତ୍ତିକ ମାସ ପରେ ଏଠି ମାର୍ଗଶିରର ଦ୍ୱିତୀୟ ଗୁରୁବାରରେ ଏଠି ଫୁଲ ବିକ୍ରି କରୁଛନ୍ତି। ଅନ୍ୟପକ୍ଷରେ ପୌରାଞ୍ଚଳର ଯେଉଁମାନେ କାର୍ଯ୍ୟ କରୁଛନ୍ତି ପୌରାଞ୍ଚଳର, ସେମାନେ ବି ଏଠି ଝାଡ଼ୁ କରୁଛନ୍ତି। ସିଧାସଳଖ ଏଠି ପୌରାଞ୍ଚଳର ଅଧ୍ୟକ୍ଷ ପାଖରେ ଆମେ ପ୍ରତିଜ୍ଞା ରଖିବା। କୋରାପୁଟର ଶୀତର ଜାଡ଼ରେ ବର୍ତ୍ତମାନ ଆପଣ ଉପସ୍ଥିତରେ ଏଠି ସଫେଇ କାର୍ଯ୍ୟକ୍ରମରେ ଆପଣ ଉପସ୍ଥିତ ଅଛନ୍ତି, ସଫେଇ କାର୍ଯ୍ୟକ୍ରମ ବି କରୁଛନ୍ତି। ଏ ଯେଉଁ ଚିତ୍ର ଦେଖୁଛୁ, ଶୀତ ଜାଡ଼ ଅଧିକ ମାତ୍ର ଶୀତ ବି ବଢ଼ିଯାଇଛି। ଗୋଟିଏ ପଟେ ମାର୍ଗଶିର ମାସ ଗୁରୁବାରରେ ମାଆମାନେ ଏଠି ବ୍ୟବସାୟୀମାନେ ଆସି ବସିଛନ୍ତି। ଏଇ ଯେଉଁ ବ୍ୟବସ୍ଥା ଭିତରେ କୋରାପୁଟର ଶୀତକୁ ନେଇ କ'ଣ କହିବେ? ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। କୋରାପୁଟର ଶୀତକୁ ବିଗତ ଦିନରେ ଆପଣମାନେ ଦେଖୁଥିବେ, କୋରାପୁଟକୁ ଓଡ଼ିଶାର ଭୂସ୍ୱର୍ଗ କୁହାଯାଉଥିଲା, ଏହାକୁ ମଧ୍ୟ ଦ୍ୱିତୀୟ କାଶ୍ମୀର କୁହାଯାଉଥିଲା। ସେଦିନ ଆଉ ବିଗତ ଦିନ ଏହି ଦିନ ମଧ୍ୟରେ ମଧ୍ୟ ବର୍ତ୍ତମାନ ଶୀତର କୋପ କିଛି ମାତ୍ରାରେ କମିଛି। କର୍ମ ଜୀବିକା ପାଇଁ ସକାଳୁ ସକାଳୁ ଉଠି ମାଆମାନେ ଯିଏ ଯାହାର କର୍ମଜଞ୍ଜାଳ ଜୀବନରେ ଆସିକିନା ଏଠି ଆମର ସଫେଇ ବିଭାଗର କର୍ମଚାରୀମାନେ ସଫେଇ କରୁଛନ୍ତି। ବର୍ତ୍ତମାନ ଆମର ଯେଉଁ ମନ୍ଦିର ଆସିବା ପାଇଁ ଗୁରୁବାର ମାର୍ଗଶିର ଗୁରୁବାରରେ ମାଆମାନେ ସବୁ ଆସି ମନ୍ଦିରରେ ନିଜର ପୂଜା ଅର୍ଚ୍ଚନା କରୁଛନ୍ତି। ଏଭଳି ଭାବରେ ଏସବୁ ଜିନିଷ ଚାଲିଛି ଏବଂ ଆଜି ପରବ ଇନାଗ୍ରେସନ ପାଇଁ ଆମେ ସମସ୍ତେ ଆସିଛୁ, ଏଠି ଏକଜୁଟ ହେଇଛୁ, ସମସ୍ତେ ଏଠି ଏକଜୁଟ ହେଇ ବାହାରିବୁ ଯାଇ। ଯେହେତୁ ଗୋଟିଏ ପଟେ ପରବ ବି ଅଛି, ଯେହେତୁ ପରବ ପାଇଁ ମଧ୍ୟ ଏଠି ଏକତ୍ରିତ ହେବେ, ତାହା ସହିତ କୋରାପୁଟର ଥଣ୍ଡା ପରିବେଶ ଭିତରେ ତାକୁ ଅନୁଭବ କରିବେ। ଏହେତୁ ଆମେ ସିଧାସଳଖ ବରିଷ୍ଠ ସାମ୍ବାଦିକ ଶାନ୍ତାକାର ସାର୍, ସମସ୍ତେ ଜାଣିଥିବେ ଯେହେତୁ ସବୁ ସମୟରେ ଲୋକଙ୍କ ସେବାରେ ଗ୍ରାଉଣ୍ଡରେ ପହଞ୍ଚିଥାନ୍ତି ଏବଂ ବିଭିନ୍ନ ଋତୁର ପରିବେଶର ବିଭିନ୍ନ ଋତୁକୁ ଯେହେତୁ କେଉଁ ପ୍ରକାର ସ୍ଥିତି ଥାଏ କୋରାପୁଟର, ତା ଚିତ୍ର ବି ସେ ସାମ୍ନା କାଢ଼ିଥାନ୍ତି। ବର୍ତ୍ତମାନ ଆପଣ ଅର୍ଗସ ସ୍ୱାଗତ ସାର୍। ଦେଖନ୍ତୁ, ଯେହେତୁ ଅଧ୍ୟକ୍ଷ ବି କହୁଥିଲେ ଗୋଟିଏ ପଟେ ପୌରାଞ୍ଚଳରେ ସଫେଇ କାର୍ଯ୍ୟକ୍ରମ ଥଣ୍ଡା ସମୟରେ ଏଠି ଉପସ୍ଥିତ ରହିକି ସଫେଇ କାର୍ଯ୍ୟକ୍ରମ ଲାଗି ପଡ଼ିଛନ୍ତି, ଅନ୍ୟପକ୍ଷରେ ଆପଣ ଏଠି ଉପସ୍ଥିତ ଅଛନ୍ତି, ସାଥିରେ ବି ଅଛନ୍ତି, କୋରାପୁଟର ଜାଳରେ ଶୀତରେ ଆପଣ ବି ବର୍ତ୍ତମାନ ଅନୁଭବ କରୁଛନ୍ତି, ତ ଏ କୋରାପୁଟ ପରିବେଶ 20 ବର୍ଷ ପୂର୍ବରୁ କେମିତି ଥିଲା, ଯଦି ଚଳିତ ବର୍ଷ ଶୀତ କେମିତି ଅଛି ବୋଲି କହିବେ? ଶୀତ ତ କମିଯାଇଛି, କୋରାପୁଟର ଏ କୁହୁଡ଼ି ନିଶ୍ଚିତ ଭାବରେ ଫିକା ବି ପଡ଼ିଯାଇଛି। କାରଣ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ମାନେ 30-40 ବର୍ଷ ତଳେ, ସେତେବେଳେ ଆମେ 4:40 ବେଳକୁ ଉଠି ଆମେ ମାରାଥନ୍ ରନିଙ୍ଗ କରିବା ପାଇଁ ବାହାରିଲା ବେଳକୁ ନାଳରେ ଝାଡ଼ା ଯିବା ପାଇଁ ଯେତେବେଳେ ଯାଉଥିଲୁ, ସେତେବେଳେ ସେ ପାଣିଟାକୁ ଛୁଇଁବାକୁ ଡର ଲାଗୁଥିଲା, ଏବେ ତ ଛୁଇଁ ହେଇଯାଉଛି। ତେଣୁ କୋରାପୁଟର ଯେଉଁ କାକର, କୋରାପୁଟର ଯେଉଁ ଥଣ୍ଡା, ତାହା କୋରାପୁଟ ସହିତ ସମ୍ପୃକ୍ତ। ତେଣୁ ଆଜିର ଯେଉଁ କୁହୁଡ଼ି ନିଶ୍ଚିତ ଭାବରେ କମିଯାଇଥିଲେ ମଧ୍ୟ ନିଆରା, କାରଣ ଏହାର ଗଛରେ ପଡ଼ୁଛି କୁହୁଡ଼ି, ରାସ୍ତାରେ ପଡ଼ୁଛି କୁହୁଡ଼ି, ଆଉ ପାଚିଲା ଦାଢ଼ି ଉପରେ କୁହୁଡ଼ିର ଯେଉଁ ସ୍ପନ୍ଦନ, ସେ ସ୍ପନ୍ଦନଟାକୁ ନେଇ ଅନେକ ଆନନ୍ଦ ଅନୁଭବ କରନ୍ତି। ଆଉ ଏଇ ଭିତରେ ଆମର ଆଦିବାସୀ ଭଉଣୀମାନେ ମଧ୍ୟ ସେମାନେ ଦେଖିପାରୁଥିବେ କିପରି ଭାବରେ ସେମାନେ ରାସ୍ତା କଡ଼ରେ ବସିଛନ୍ତି, ଫୁଲ ବିକୁଛନ୍ତି, ଆଉ ସଫେଇ କର୍ମଚାରୀମାନେ ମଧ୍ୟ ତାଙ୍କୁ ଆମେ ପ୍ରଶଂସା କରିବା ଯେ କେମିତି ସେମାନେ ସକାଳୁ ସକାଳୁ ଉଠି ରାସ୍ତାଘାଟ ବି ସଫା କରୁଛନ୍ତି। ତେଣୁ ଆମେ କୃତଜ୍ଞତାର ସହିତ ସେମାନଙ୍କର ସେଇ ସେବାଟାକୁ ଆମେ ରେକଗ୍ନାଇଜ୍ କରିବା। ନିହାତି, ଯେହେତୁ ଦୁଇ ଭାଇ ଅଛନ୍ତି, ସକାଳୁ ପାଇଲେ ସେମାନେ ଅନ୍ଧାରରୁ ଆସିଥାନ୍ତି, ତା ସହିତ ଏଠି ସଫେଇ କାର୍ଯ୍ୟକ୍ରମ ଲାଗିଥାନ୍ତି। ଗୋଟିଏ ପଟେ ଯେମିତି ସ୍ୱାସ୍ଥ୍ୟ ଯେହେତୁ ଶରୀର ସୁସ୍ଥ ରହିବ, ତା ପାଇଁ ସେ ଏଇଠି ସଫାର ଆବଶ୍ୟକ ଅଛି। ଆପଣମାନେ ସଫା କରୁଛନ୍ତି, କେତେବେଳେ ସକାଳୁ ଆସିଲେ? ସକାଳ 5ଟାରେ ଆସିଲେ? ହଁ। ଏତେ ଥଣ୍ଡାରେ କାମ କରୁଛନ୍ତି, କେମିତି ଲାଗୁଛି? ପୁରା କୁଲିଂ ଲାଗୁଛି, ମଜା ଲାଗୁଛି। କୋଉ ଜାଗାରେ କାମ କଲେ ସଫା କଲେ ଥଣ୍ଡା ଲାଗିନା ଭଲ ଲାଗୁଛି? କୋଉଠି କୋଉଠି ସଫା କଲେ ଏବେ? ଏବେ ଟାଉନରେ, ଟାଉନ ବଜାର ସଫା କରିକିରି ଏବେ LIC କଲୋନୀରେ ଯାଉଛୁ। ଏତେ ଥଣ୍ଡାରେ କେତେ ବର୍ଷ ହେଲା କାମ କରୁଛ? ମୋର ଏବେ ହବ 7 ବର୍ଷ ଖଣ୍ଡ ହବ ସାର୍। ବର୍ଷା ଶୀତ ଖରାରେ କାମ କରୁଛ? ହଁ ସାର୍। ଯେଉଁ ଶୀତରେ କାମ କରୁଛ, ତମେ ଡ୍ରେନ୍ ଭିତରେ ଯାଉଛ, ଥଣ୍ଡା ପାଣିରେ କାଦ ଭିତରେ କାମ କରୁଛ, ନିହାତି କଷ୍ଟ ହଉଥିବ? କଷ୍ଟ ହେଉଛି ସାର୍, କିଛି ଦେଉନାହାନ୍ତି ତ, ବୁଟ ସଠୁ କିଛି ନାହିଁ, ବୁଟ ନାହିଁ, କିଛି ନାହିଁ, ଆଉ କଷ୍ଟ ହେଉଛି କାମ କରୁଛ? ହଁ ସାର୍। କ'ଣ ଦରକାର ଥଣ୍ଡା ପାଇଁ, କ'ଣ ଦରକାର ଅଛି? ଜାର୍କିନ୍ ଦରକାର ଅଛି, ସ୍ୱେଟର୍ ବୁଟ ଦରକାର ଦରକାର ନାହିଁ। ହଁ, ଏଇ ଯେଉଁ ଶୀତରେ ଦେଖୁଛନ୍ତି ଥଣ୍ଡାରେ, ବର୍ତ୍ତମାନ ଜଣେ ଯୁବକ ଭାଇଙ୍କ ପାଖରେ ଆମେ ପଚାରିବା, ତମେ କେଉଁଠୁ ଆସ ଭାଇ? ରେଲି କୁମ୍ଭା। ରେଲି କୁମ୍ଭାର ଥଣ୍ଡା କେମିତି ଅଛି ସେଠି ଗାଁରେ? ବହୁତ ଥଣ୍ଡା ଅଛି, ପୁରା କୁହୁଡ଼ି ଅଛି। ହଁ। ଗାଁରେ ତମେ କେତେବେଳେ ବାହାରିଲ? 6ଟା ଅଧେ। ଗାଡ଼ି ଚଲେଇକି ଆସିଲ, କେମିତି ଲାଗିଲା? ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ହଁ।
ये जो देखुं गाँव रू सहर मुहाँ होती युवक मैंने अंप पक्षे मर्णिंग वाक भी कर सार कौन कहे आप मर्णिंग वाक बाहर तो आप कते दूर बाट एम मर्णिंग वाक करेंगे 2 किलोमीटर 2 किलोमीटर जाएंगे तो यहाँ का ठंडी तो यहाँ का कोरापुट का ठंडी जो है तो क्लाइमेट कैसा लग रहा है आपको यहाँ का ठंडी आपको अच्छा लग रहा है मज़ा आ रहा है मज़ा आ रहा आप कौन सा स्टेट है बिहार बिहार से आ रहे हैं सर तो यहाँ का क्लाइमेट भी तो रोज सुबह जा रहे हैं यहाँ पे मॉर्निंग वॉक करने के लिए सर तो क्लाइमेट के बारे में क्या बोले कोरापुट क्लाइमेट कैसा लग रहा है क्लाइमेट यहाँ थोड़ा फॉग है सर फॉग है अच्छा क्लाइमेट अच्छा है सर हेल्दी है हाँ हेल्दी हमको मेरे लिए बेटर है सर बेटर है हाँ सर तो ये जो देखुं जेहतु बिहार जन सार भी मर्णिंग वाक करके जाते जे कोरापुटर फोक को देखिले गोटे पटे हेल्दी फिल कर अन्य पक्ष विभिन्न प्रकार विभिन्न प्रकार चित्र भी आप देखते कुहुड़ी जेहेतु कोरापुटर सहर भितर को पाद मटी तौक लगी पारद घास शिशिर काकर पड़ी ता सहित ये समस्त गोटे गोटे प्रकार प्रतिक्रिया आम शुपार जेहतु अध्यक्ष कहते उपस्थित रही सफे कार्यक्रम सका लगे अन्य पक्ष वरिष्ठ सांबादिक मोहर भी शुणुते जे 20 वर्ष पूर्व जो थंडा पानी रे आम छुई पार नुले जो समय रे कि एत थंडा रोला किन आज थंडा कथा जो आम कह प्राकृतिक परेश भितर बहुत सुंदर परेश गोटेपटे मंदिर बेड़े भी आप देखिपे मंदिर बेड़े भी आम कि प्राकृतिक सौंदर्य को जेहेतु कह आम किसी भिजुआल भी कैद करूँ ये जो चित्र कोरापुट सबु जिमार जेहेतु आपे कोरापुट सौंदर्य पारे कोरापुट थे आसतु कोरापुटर परेश शीत दिन आपचे देखिए सुंदर परेश अनुभव करेंगे आप शरीर आप सुस्थ अनुभव करेंगे ये हूँ कोरापुटर सौंदर्य परेश शीत जाड़ शीत मस ऋतु शीत ऋतुर कथा कहीपर कोरापुट गोपाल पाणी रिपोर्ट अर्गस न्यूज़।